ଆଗେଇବା, ଛଅଟା ରଥିରେ ଦେବତାମାନଙ୍କୁ ଆଣିକିରି ପ୍ରତିଷ୍ଠା କରେଇବା। ଦେଖନ୍ତୁ, ମହାମହିମୀ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ଯାହା ହଉ, ଏଇଟା ପ୍ରଥମ ଥର ପାଇଁ ବୋଧେ ଆମର ଦେଶର ରାଷ୍ଟ୍ରପତି ବୋଧ ହୁଏ ଆସୁଛନ୍ତି ଦର୍ଶନ କରି। ଆମର ତ ମନେ ପଡ଼ୁନି, ଆଗରୁ କାଳେ ଆସିଥିବେ। କିନ୍ତୁ ଏ ଦୀର୍ଘ 5-6 ବର୍ଷ ଭିତରେ ଏଇଭଳି ଭାବରେ ଗୋଟିଏ ମାନେ ସାଧାରଣ ବ୍ୟକ୍ତି ଭଳି ଆସିଛନ୍ତି ଦର୍ଶନ କରିବାକୁ। ଏଇ ତ ପ୍ରକୃତରେ ଜଗନ୍ନାଥ ସଂସ୍କୃତି ମହାତ୍ମ୍ୟ। ଏଇ ତ ଆମର ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ। ଏଠି ନେତା କେହି ନାହାନ୍ତି, ଉତ୍କଳର ନେତା ନାହିଁ। ବଢିଆ କଥା ପ୍ରୟୋଜନ। କହିଲେ କି କେହି ନେତା ନାହାନ୍ତି, ସମସ୍ତେ ହଉଛନ୍ତି ଅଭିନେତା। କାଳିଆ ସାଆନ୍ତ ଯୋଉ ଲେଖା ଲେଖିଛି, କେତେବେଳେ କିଏ କଣ କରିବ, କିଏ କଣ କରୁଛି, ସେ ଲେଖା ହେଇକିରି ଆସିଛି। କାଳିଆ ସାଆନ୍ତ କହିଦେଇଛି। ଆହା ହା, ଦେଖନ୍ତୁ, ହାତ ଟେକିକିରି ପ୍ରଣାମ କରିଦଉଛନ୍ତି ଆମର ମହାମହିମୀ ରାଷ୍ଟ୍ରପତି ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ। ଦେଖନ୍ତୁ, ବାଣୀ ପ୍ରଣିପାତ କରିଦଉଛନ୍ତି, ଶିକ୍ଷା ଦେଇ ଦଉଛନ୍ତି। ଯିଏ ଯୋଉ ଜାଗାରେ ଥାଉ ନା କାହିଁକି ରେ, ଯିଏ ଯେମିତି ଥାଉ ନା କାହିଁକି ରେ, ସେଇଠି ମୁଣ୍ଡିଆ ମାରି ଦିଅନ୍ତୁ। ଏଇ ହଉଛି କାଳିଆର ପରମ୍ପରା। ଗର୍ବ, ଗୌରବ, ଅଭିମାନ, ସ୍ୱାଭିମାନକୁ କିଛି ସମୟ ପାଇଁ ଇଏ ବଡ଼ ଦାଣ୍ଡର ଧୂଳିରେ ମିଶେଇ ଦେଇ କାଳିଆ ସାଆନ୍ତ ପାଖରେ ସମର୍ପଣ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଦେଖନ୍ତୁ, ଦୁଇ ରାଷ୍ଟ୍ରର ମିଳନ ହେଇଯାଉଛି ଏଠି। ରାଜା ସେଠି ହାତ ଯୋଡ଼ିକିରି ଦଣ୍ଡାୟମାନ ଅଛନ୍ତି ପ୍ରଜା ପାଖରେ। ଏଠି ଦେଶର ମହାମହିମୀ ରାଷ୍ଟ୍ରପତି ମଧ୍ୟ ଦଣ୍ଡାୟମାନ ଅଛନ୍ତି ସେଇ କାଳିଆ ପାଖରେ। ଏଠି ହେଉଛି କାଳିଆ। ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ, ରାଜା ବି ପ୍ରଣାମ କରୁଛନ୍ତି, ଏଠି ରାଷ୍ଟ୍ରପତି ମଧ୍ୟ ପ୍ରଣାମ କରୁଛନ୍ତି। ଏଠି କେହି ରାଜା ନୁହଁ, ଏଠି ସମସ୍ତେ ଏଠି ଗୋଟିଏ ରାଜନେତା। ରାଜା, ଇଏ ହଉଛି ଆମ ଏ କେବଳ କାଳିଆ ରାଜା। କାଳିଆ ସାଆନ୍ତ। ଏଠି ଗୋଟିଏ ପୁରୁଷ, ଇଏ ହଉଛି କାଳିଆ ପୁରୁଷ। ଇଏ କେବଳ ଇଏ ପୁରୁଷ ଉତ୍ତମ, ଇଏ ଜଗନ୍ନାଥ, କେବଳ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ହେ ପ୍ରଭୁ, ଆପଣ ଏକମାତ୍ର ସ୍ୱାମୀ। ଇଏ ସଂସାରକୁ ନଚେଇଲା ବାଲା, ଇଏ ସଂସାରରେ ନାଚିଲା ବାଲା, ଇଏ ସଂସାରରେ ନାଚକୁ ଦେଖେଇଲା ବାଲା ଆପଣ କେବଳ। ଇଏ ସଂସାର କିଭଳି ଭାବରେ ହେବ, କେବଳ ଆପଣ ଜାଣନ୍ତି। ଆମେ ଯାହା ଶୁଣୁଥିଲୁ, ଆଜି ପୁରୀରେ ପ୍ରବଳ ବର୍ଷା ହେବା କଥା, କିନ୍ତୁ କ'ଣ ହେଲା? ପ୍ରଭୁ ଆଜି ବର୍ଷାକୁ ଉଡ଼େଇ ଦେଲେ। ଯାହାର ଶ୍ୱାସ ଶ୍ୱାସରେ ପବନ, ଯାହାର ଦୁଇଟି ନୟନ ଚନ୍ଦ୍ର ସୂର୍ଯ୍ୟ, ଇଏ ବର୍ଷା ମଧ୍ୟ ରହିଲାନି, ଉଡ଼ିଗଲା, ଉଡ଼ିଗଲା। ଇଏ ହେଉଛି ପ୍ରଭୁଙ୍କର କେତେ ଚମତ୍କାର। ଦେଖନ୍ତୁ, ଇଏ କାଳିଆ ସାଆନ୍ତଙ୍କର କେତେ ଚମତ୍କାର। ଆଜି ପୟମାଳା ଗ୍ରହଣ କରି ଦେଖନ୍ତୁ, ମିଡ଼ିଆ ବନ୍ଧୁଙ୍କ ଆଗରେ ରାଜା କିଭଳି ଭାବରେ